ଏହି ଆଲୋଚନାକୁ ସ୍ୱାଗତ। ଆଜି ଆମେ 10 ସିକ୍ରେଟ୍ର ଉପାୟଗୁଡ଼ିକୁ କ୍ଲିନିକାଲ ହିପ୍ନୋଥେରାପି ମାଧ୍ୟମରେ ବୁଝିବା। ଏହା ଆମ ମାନସିକ ଶାନ୍ତି ପାଇଁ ବହୁତ ଜରୁରୀ। ଆଲୋଚନାଟି ଆଲବର୍ଟ ଆଇନଷ୍ଟାଇନଙ୍କ ଏହି ପ୍ରସିଦ୍ଧ ପ୍ରଶ୍ନରୁ ଆରମ୍ଭ କରିବା। ଏହା ତୁରନ୍ତ ଏକ ଶାନ୍ତିଦାୟକ ପରିବେଶ ସୃଷ୍ଟି କରେ ନାହିଁ କି? ଲାଗାତାର ଚାପ ଆମ ସ୍ୱାସ୍ଥ୍ୟ ଖରାପ କରେ। ଏହା ଆମ ମନକୁ କେବଳ ଅସହ୍ୟ ସମସ୍ୟା ଆଡ଼କୁ ଟାଣିନିଏ। କେବଳ ଭୟ ଉପରେ ଧ୍ୟାନ ନ ଦେଇ ଆମକୁ ପ୍ରକୃତରେ ଯାହା ଦରକାର ତା ଉପରେ ଫୋକସ୍ କରିବା ନିହାତି ଦରକାର। ଆକର୍ଷଣର ନିୟମ କୌଣସି ଯାଦୁ ନୁହେଁ। ଚିନ୍ତାଧାରାକୁ ଏକ ବ୍ୟବହାରିକ ମାନସିକ ପରିବର୍ତ୍ତନ ଭାବରେ ଦେଖିବା ହେଉଛି ଅସଲ କଥା। କାର୍ଲ ୟୁଙ୍ଗଙ୍କ ମତରେ ଖାଲି ବିରୋଧ କଲେ କିଛି ବଦଳେନି, ସେଥିପାଇଁ ଠିକ୍ ଦିଗରେ ଧ୍ୟାନ ଦେବା ବହୁତ ଜରୁରୀ। ମାନସିକ ଶାନ୍ତି ପାଇଁ ଏହି 3ଟି ସହଜ ପଦକ୍ଷେପ ଦେଖନ୍ତୁ। ସଠିକ୍ ଜିନିଷ ମାଗିବା, ବିଶ୍ୱାସ କରିବା ଏବଂ ଗ୍ରହଣ କରିବା। ଏହି ନିୟମଗୁଡ଼ିକୁ ଆମେ ଏକ ମାନସିକ ଫାଷ୍ଟ ଏଡ୍ ବା କାମ୍ ଟୁଲ୍ କିଟ୍ ଭଳି ବ୍ୟବହାର କରିପାରିବା। ଏହା ସତରେ ଖୁବ୍ ଲାଭଦାୟକ। ଚାପ ଲାଗିଲେ ତୁରନ୍ତ କ'ଣ କରିବେ? ସୁନ୍ଦର ସ୍ମୃତି କିମ୍ବା ପ୍ରିୟ ସଙ୍ଗୀତ ଶୁଣି ନିଜର ମୁଡ୍ ସାଙ୍ଗେ ସାଙ୍ଗେ ବଦଳାନ୍ତୁ। ପ୍ରତିଦିନ ଭଲ ଚିନ୍ତା କରିବା ଆଉ କୃତଜ୍ଞ ରହିବା ଭଳି ଛୋଟ ଛୋଟ ଅଭ୍ୟାସ ଆମ ମାନସିକ ଶାନ୍ତିର ମୂଳଦୁଆ ପକାଏ। ବ୍ୟସ୍ତ ମନ ପାଇଁ ଏଇଟା ବଢ଼ିଆ ଉଦାହରଣ। ରାତିରେ ଗାଡ଼ି ଚଳାଇଲା ବେଳେ କେବଳ ହେଡ୍ଲାଇଟ୍ ପଡ଼ୁଥିବା ରାସ୍ତା ଦେଖିବା ହିଁ ଯଥେଷ୍ଟ। ଯେମିତିକି ଶାନ୍ତି ପାଇବା ପାଇଁ ଆଗୁଆ ସବୁ ରାସ୍ତା ଦେଖିବା କିମ୍ବା ଜାଣିବା ଆଦୌ ଦରକାର ନାହିଁ। ଜୀବନ ବହୁତ ସହଜ, ବହୁତ ସୁନ୍ଦର। ଏହି ମନ୍ତ୍ରକୁ ବାରମ୍ବାର କହିଲେ ମନ ଭିତରେ ଗୋଟେ ଶାନ୍ତି ଆଉ ସୁରକ୍ଷା ଅନୁଭବ ହୁଏ। ହିପ୍ନୋଥେରାପି ଅନୁସାରେ ଏମିତି କିଛି ଶବ୍ଦ ଆମର ଖରାପ ଚିନ୍ତାକୁ ଦୂର କରେ ଆଉ ମନକୁ ଏକଦମ ଶାନ୍ତ କରିଦିଏ। ମୁଁ ମୋ ଜୀବନର ସବୁ ସୁଖ ଗ୍ରହଣ କରୁଛି। ଏହି ଦୈନନ୍ଦିନ ମନ୍ତ୍ରଟି ଆମ ମାନସିକ ଆରୋଗ୍ୟ ପ୍ରକ୍ରିୟାକୁ ସହଜ କରିଦିଏ। ଡକ୍ଟର ମାର୍ଟିନ୍ ଲୁଥର କିଙ୍ଗଙ୍କର ଏହି କଥାଟି ସତରେ ପ୍ରେରଣାଦାୟକ। ଶାନ୍ତି ପାଇଁ ବସ୍ ପ୍ରଥମ ଛୋଟ ପାଦଟିଏ ପକାନ୍ତୁ। ଶେଷରେ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ। ସ୍ଥାୟୀ ଶାନ୍ତି ପାଇଁ ଆଜି ଆପଣ ନିଜର କେଉଁ ଛୋଟ ଏହି